ନମସ୍କାର, ରିଙ୍କି ସୁନା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଗୋଟେ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆର୍ ଚ୍ୟାନେଲକେ ସବସ୍କ୍ରାଇବ କରବେ। ସୌନ୍ଦର୍ଯ୍ୟ ଚେହେରାର ଇତିହାସ ଲେଖାଯାଏ ନାହିଁ, ସୁନ୍ଦର ବିଚାରର ଇତିହାସ ଲେଖାଯାଏ। ଏହି ଶବ୍ଦ ଗୁଡ଼ିକ କେବଳ ଏକ ଉକ୍ତି ନୁହେଁ, ଏହା ଏକ ବିପ୍ଳବ, ଏକ ଜାଗରଣ। ଆସନ୍ତୁ ଇତିହାସ ପୃଷ୍ଠାକୁ ଫେରିବା। କେଉଁ ରାଜା ରାଜଡ଼ା, ଯୁଦ୍ଧ ବିଜୟୀ, କଳା ସଂସ୍କୃତିର ସ୍ରଷ୍ଟାମାନେ ସମୟର କଠୋର ପରୀକ୍ଷାରେ ଠିଆ ହୋଇଛନ୍ତି, ଯେଉଁମାନେ କେବଳ ସୁନ୍ଦର ଚେହେରା ବା ଦେହ ନେଇ ଜନ୍ମିଥିଲେ ନାହିଁ, ବରଂ ଯେଉଁମାନଙ୍କର ବିଚାର, ବିବେକ, ଆଦର୍ଶ ଓ କର୍ମ ସମାଜକୁ ଅନ୍ତର୍ଧ୍ୟାନ କରିଥିଲେ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡି ଆର୍ ବି ଆର୍ ଆମ୍ବେଦକର, ଆମ ଓଡ଼ିଆ ଗୌରବ ମଧୁସୂଦନ ଦାସ, ବିର୍ସା ମୁଣ୍ଡା, ଏମାନଙ୍କ ମୁଖସ୍ଥ କଥା ନୁହେଁ, ଏମାନଙ୍କ ଚିନ୍ତା, ସାହସ ଓ ତ୍ୟାଗ ଇତିହାସରେ ଅମର ହୋଇ ରହିଛି। ଆଜିର ସମାଜ କ'ଣ କରୁଛି? ଆମେ ଫିଲ୍ଟର, ମେକଅପ୍, ଫ୍ୟାସନର ଗୋଲାମାଲିରେ ଜୀବନକୁ ବନ୍ଦୀ କରିଛେ। ଯେଉଁ ଯୁବପିଢ଼ି ଫେସବୁକ୍ ଲାଇକ୍ ପାଇଁ ବ୍ୟାକୁଳ, ସେମାନେ କେତେବେଳେ ନିଜ ମସ୍ତିଷ୍କକୁ ପ୍ରଶ୍ନ କରିଛନ୍ତି କି? ପ୍ରଶ୍ନ କରିନାହାନ୍ତି। ସେମାନେ କେତେବେଳେ ନିଜ ମସ୍ତିଷ୍କକୁ ପ୍ରଶ୍ନ କରିନାହାନ୍ତି। ସୌନ୍ଦର୍ଯ୍ୟ ଅସ୍ଥାୟୀ, କିନ୍ତୁ ବିଚାର ଅମର। ତେଣୁ ଆସନ୍ତୁ ଆଜିଠାରୁ ଏକ ପ୍ରତିଜ୍ଞା ନେବା। ଚେହେରାକୁ ନୁହେଁ, ଚରିତ୍ରକୁ ଗଢ଼ିବା। ସେଲ୍ଫି ନୁହେଁ, ସେବାକୁ ପ୍ରାଧାନ୍ୟ ଦେବା। ଅନୁଗାମୀ ନୁହେଁ, ନେତୃତ୍ୱ ଦେବା। କାରଣ ଯେଉଁ ଇତିହାସ ଆମେ ଲେଖିବା, ତାହା ଆମ ଚେହେରାର ନୁହେଁ, ଆମ କର୍ମ ଓ ବିଚାର ପ୍ରତିଫଳନ ହେବ। ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ନିକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।